ଅବିବାହିତ ମହିଳାଙ୍କ ମୃତଦେହ ଉଦ୍ଧାର, ମୃତ୍ୟୁର କାରଣ ଅସ୍ପଷ୍ଟ। ପାଟନାଗଡ ଥାନା ବେଳପଡା ବ୍ଲକ ଖପ୍ରାଖୋଲ ଥାନା କନ୍ଧେଞ୍ଝୁଲା ଗ୍ରାମରେ ଜଣେ ବିବାହିତା ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଖପ୍ରାଖୋଲ ଥାନା କନ୍ଧେଞ୍ଝୁଲା ଗ୍ରାମର ଅର୍ଜୁନ ରାୟଙ୍କ ସ୍ତ୍ରୀ ଚନ୍ଦ୍ରକାନ୍ତିଙ୍କ ଗତକାଲି ରାତିରେ ମୃତ୍ୟୁ ଘଟିଛି। ଆଜି ଖପ୍ରାଖୋଲ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ମୃତା ଚନ୍ଦ୍ରକାନ୍ତିଙ୍କ ଭାଇ କେଶବ ବାରିକ ମୋ ଭଉଣୀଙ୍କୁ ହତ୍ୟା କରାଯାଇଛି ବୋଲି ଖପ୍ରାଖୋଲ ଥାନାରେ ଅଭିଯୋଗ କରିଛନ୍ତି। ଅର୍ଜୁନ ରାୟଙ୍କ ପରିବାର ଲୋକେ ମିଶି ତଣ୍ଟି ଚିପି ମାରିଦେଇ ଖଟରେ ଶୁଆଇ ଆତ୍ମହତ୍ୟା କରିଥିବା ରୂପ ଦେଇଛନ୍ତି ବୋଲି ମୃତଙ୍କ ଭାଇ ଅର୍ଜୁନ ରାୟ, ପ୍ରେମାନନ୍ଦ ରାୟ, ଗୋପ ରାୟ, ଶ୍ରୀମତୀ ରାୟଙ୍କ ନାମରେ ଲିଖିତ ଏତଲା ଦେଇଛନ୍ତି। ଅର୍ଜୁନଙ୍କ ସମେତ ତାଙ୍କ ପରିବାର ଲୋକେ ମୋର ଭଉଣୀ ଚନ୍ଦ୍ରକାନ୍ତିଙ୍କୁ ନିର୍ଯାତନା ଦେଇ ଆସୁଥିଲେ ଏବଂ ଘରୋଇ ଭାବରେ ଆଲୋଚନା କରି ସମାଧାନ କରିଥିଲେ ମଧ୍ୟ ନିର୍ଯାତନା ବାରମ୍ବାର ଦେଉଥିଲେ ଓ ମାରିଦେବ ବୋଲି କହୁଥିଲେ ବୋଲି କେଶବ ଲିଖିତ ଏତଲାରେ ଦର୍ଶାଇଛନ୍ତି। ମୃତାଙ୍କ ପରିବାର ଲୋକେ ରାସ୍ତାରୋକ କରିଥିବା ସୂଚନା ମିଳିଛି। ଖପ୍ରାଖୋଲ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଥିବା ଜଣାପଡିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ ଓଡ଼ିଶା।